এইটা হচ্ছে এটাକୁ ଯୋଉ କହନ୍ତି ଯେ ଧାନ ଗଛ ବୁଣା ଯାଏ ନା ସେ ତଳା ପକେଇବା ଆଗରୁ ଧାନକୁ ଯୋଉ ଗଜା କରାଯାଏ এইটা ହଉଛି ସେଇ ଗଜା ଦେଖନ୍ତୁ। ଦେଖନ୍ତୁ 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 এইটা এইটা ଏଟାକୁ ଡାଇରେକ୍ଟ ତ ଏମିତି ପକା ଯାଇପାରିବନି ନା ଗଛ ଭଲ ଭାବରେ ଉଠିବନି ତ ସେଇଥିପାଇଁ ଏଟାକୁ କ'ଣ କରାଯାଏ ପ୍ରଥମେ ଯେଉଁ ବିହନଟାକୁ ଯେଉଁ ସବୁ ବିହନ ଥାଏ ତାକୁ ଭାଙ୍ଗିକି ଏମିତି ଏମିତି ପୁରା ଗୁଟିଲା ଗୁଟିଲା କରିଦିଆକି ତାପରେ କାଦ ଯେଉଁ ହୋଇଥାଏ ସେଇଥିରେ ନେଇକି ପକାଇ ଦିଆଯାଏ। ଦେଖନ୍ତୁ ଦେଖ ଏଟାକୁ ବି ଧୀରେ ସ୍ଥିର ଭାବରେ ଏମିତି ନ କଲେ ଯେଉଁ ବିହନରେ ଯେଉଁ ଗଜା ହେଇଛି ନା ଗଜା ସେଇଟା ଭାଙ୍ଗିଯିବ। ତାକୁ ଧୀରେ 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 ହାଲକା ହାତରେ କି ତାକୁ ପୃଥକ କରିବା ପାଇଁ ପଡ଼ିବ ଗଜାରୁ। ପିଠା
এটা ତଳି ପକେଇବା ଯିବା ପାଇଁ ତା ରାସ୍ତା କରାହଉଛି। ପାଣି ନିଷ୍କାସନ ପାଇଁ ପକାଉଛି। ମୋ ଫ୍ରଣ୍ଟ କ୍ୟାମେରାଟା ଠିକ୍ ବ୍ୟାକ୍ କ୍ୟାମେରାର ଦେଖାଯାଏନି, କ୍ୟାମେରା ଫାଟି ଯାଇଛି କାଚ, ସେଥିପାଇଁ ଫ୍ରଣ୍ଟ କ୍ୟାମେରାର ଭିଡ଼ିଓ କରୁଛି। ମୋତେ ତ ଦେଖା ବି ଯାଉନି। ଏ ଯେଉଁ ମଝି ଅଂଶ ଅଛି ସେଇଟାର ବିହନ ପକାଯିବ। ବିହନ ଆଉ ଯେଉଁ ସାଇଡ଼ରେ ଯେଉଁ ଯେ ଫାଙ୍କା ଅଛି ସେଥିରେ ପାଣି ଯିବ। ମୋତେ ସାନ ଭାଇ ଅପମାନ କରୁଛି। ଟୋଟାଲ ବିଲଟାର ବିହନ ବୁଣାଯିବ। ଦେଖନ୍ତୁ ସେପଟରେ ଜଣଙ୍କର ବିହନ ଏଟା ପରେ କହିଦିଆବ। ଏଟା ଖାଲି ଇଏ କରିଦେଉଛି, ସାଉଣ୍ଡ ମ୍ୟୁଟ୍ କରିଦେବି। ଏଇଟା ହচ্ছে ଆମ ବିଲ, ଏଇଟା ହଉଛି ଆମ ଘର। ଟୋଟାଲ ସବୁ ଯାକ ଦେଖ କୁକୁଡ଼ା ଖାଇଯାଉଛି। ଜାଣିଛନ୍ତି କି କେମିତି ଚାଷ ହୁଏ? ଯଦି ଆପଣଙ୍କୁ ଭଲ ଲାଗିବ ତେବେ ମୁଁ ଟୋଟାଲ ଭିଡ଼ିଓ ବନେଇବି। ବାକି